ପିସ୍ତଲ 200 ଆଣି ସମୀର କୁମାର ଦାସ ବର୍ତ୍ତମାନ ଓଡ଼ିଶା ପୋଲିସରେ କାର୍ଯ୍ୟ କରିଅଛି ଆପଣମାନଙ୍କୁ କିଛି ରୋପ୍ ଟ୍ରିକ୍ସ କହିବାକୁ ଚାହୁଁଅଛି ଯାହାକି ମୁଁ ଏହି ଡିଫେନ୍ସ ଏକାଡେମୀରେ ବିଗତ 8-9 ବର୍ଷ ପୂର୍ବରୁ ମୋର ଗୁରୁ ଶିବପ୍ରସାଦ ସାର୍ ସେ ମୋର ବହୁତ ଗାଇଡ଼୍ ଦେଇ ମୁଁ ଆଜି ଏହି ଓଡ଼ିଶା ପୋଲିସରେ କାର୍ଯ୍ୟ କରୁଅଛି ତାଙ୍କର କିଛି ଆଦେଶ କିମ୍ବା ଉପଦେଶ ହୋଇପାରୁ ସେ ଉପଦେଶ ଅନୁଯାୟୀ ଆମର କିଛି ଭାଇମାନେ ଯାହାକି ପ୍ରଶିକ୍ଷଣ ନେଉଛନ୍ତି ଏବଂ କିଛି ପରୀକ୍ଷା ପାଇଁ ମଧ୍ୟ ଗାଇଡ଼୍ ନେଉଛନ୍ତି ଶିବ ସାର୍ଙ୍କ ଠାରୁ ତାଙ୍କର ଆଦେଶ ଅନୁଯାୟୀ ମୁଁ ଆସିଅଛି ସେମାନଙ୍କର ରୋପ୍ ଟ୍ରିକ୍ସ କିମ୍ବା ହାଇ ଜମ୍ପ ଲଙ୍ଗ୍ ଜମ୍ପ କିମ୍ବା ବାଲିବସ୍ତାର କିଛି ଟ୍ରିକ୍ସ ଦେବା ପାଇଁ ସାର୍ କହିଲେ ଯେ ନାଇଁ ସବୁ ଠିକ୍ଠାକ୍ ଅଛି ପିଲାମାନେ ଆମର ବହୁତ ଭଲ କରୁଛନ୍ତି ଖାଲି ରୋପ୍ର କିଛି କମ୍ ରହିଛି ସେଇ ଟ୍ରିକ୍ସଟା ଟିକେ ଦେଇଦିଅନ୍ତୁ ରୋପ୍ ଯେତେବେଳେ ଆମେ କରିବା ସେକେଣ୍ଡ କ୍ଲାସ୍ର ରୋପ୍ର ଆବଶ୍ୟକତା ରହିଛି ଇଣ୍ଟରଭ୍ୟୁ ପାଇଁ ଫାୟାରମ୍ୟାନ୍ ଇଣ୍ଟରଭ୍ୟୁ ପାଇଁ ଯାହାକି ଏହି ରୋପ୍ ପାଇଁ ଆମର ଅଧିକ ବାହୁର ଆବଶ୍ୟକତା ରହିଛି ବାହୁର ଆବଶ୍ୟକତା ରହୁଛି ସେ ବାହୁର ଆବଶ୍ୟକତା କେମିତି ନା ଆମର ଯେତେବେଳେ ଚିହ୍ନପ୍ ଯେତେ ପରିମାଣର ଅଧିକ ମାରିପାରିବା ଆମର ରୋପ୍ର କୌଣସି ମାତ୍ର କମ୍ ରହିବ ନାହିଁ ତାକୁ ଭଲ ଭାବେ ଆମେ ଚଢ଼ିପାରିବା ଯାହାର ସେକେଣ୍ଡ କ୍ଲାସ୍ ପରଫେକ୍ଟଲି ହେବ ଯାହାର ଚିହ୍ନପ୍ ମିନିମମ୍ 15 ମିଳିବ ସେ ନିହାତି ରୂପେ ସେକେଣ୍ଡ କ୍ଲାସ୍ ରୋପ୍ ଚଢ଼ିବା ପାଇଁ ତାକୁ କୌଣସି ଅସୁବିଧା ହେବ ଠିକ୍ ଅଛି ଦେଖ ତାକୁ ଶିଖଉଛି ଯେତେବେଳେ ଯିବ ବେଶୀ ଲଙ୍ଗ୍ ଷ୍ଟ୍ରେଟ୍ ଯିବ ହେଲା ଯେତେବେଳେ ଯିବ କାହାର ବାଁ ହାତ ହଉ କିମ୍ବା ଡାହାଣ ହାତ ହଉ ତାର ଆଗ ପ୍ରେସର ମାନେ ଯେତେ ତାକତ ରହୁଛି ସେ ହାତକୁ ଆଗ ରଖୁଛି କାହାର ବାଁ ରହୁଛି କି ଡାହାଣ ରହୁଛି ମୁଁ ତୁମକୁ ବାହାର ଦେଖି ମୋର ବାଁ ଷ୍ଟ୍ରଙ୍ଗ୍ ରହୁଛି ବାହାର ଜିତ ଆଉ ଇଏ ରୋପିଂ ଚଢ଼ିବା ପୂର୍ବରୁ କିଛି ଖୁସ ମାରିବେ ବୁଝିଲ କିନ୍ତୁ ରୋପିଂ ଚଢ଼ିବା ଅପରେଟ୍ ପୂର୍ବରୁ ମଉସା ଏବେ ଯିଏ ଯିଏ କିଛି ସାର୍ କହୁଛୁ